Raju, X sarpanch, Kantamada ଗ୍ରାମ ପଞ୍ଚାୟତ, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଖୋର୍ଦ୍ଧା ଡାଇରେକ୍ଟର ଓ ସମବାୟ ସମିତିର ସଭାପତି। ଆଜି 48ତମ ଜନ୍ମଦିବସରେ ଆମର ଯୁବକ ସଂଘ ତରଫରୁ, କଣ୍ଟାବାଡ଼ ବିକାଶ ପରିଷଦ ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ କରିଥିଲେ। ମୋର ଜନ୍ମଦିନ ପାଳନ କରୁଛନ୍ତି। ତେଣୁ ସମତିକି ଭାଇମାନଙ୍କୁ ମୋର ସମତିକି ପ୍ରଣାମ ଓ ସଦା ସମତିକ ସବୁ ସମତିଙ୍କର ସହଯୋଗରେ ଆଜି ମୋ ଜନ୍ମଦିନକୁ ସେ ସୁଚାରୁ ରୂପେ ପାଳନ କରୁଛନ୍ତି, ସବୁ ବର୍ଷ ପାଳନ କରୁଛନ୍ତି। ତେଣୁ ମୁଁ ସମତିକି ଧନ୍ୟବାଦ ଦେଉଛି। ତେଣୁକରି ମୋର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ସମସ୍ତେ ଭାଇ ଭଉଣୀମାନଙ୍କୁ, ମାମୁଁ ମାଇଁ ସହିତ ସମସ୍ତଙ୍କୁ ମୋର ଧନ୍ୟବାଦ। ଯାହା ହଉ, ଏ ପ୍ରୋଗ୍ରାମକୁ ସମସ୍ତଙ୍କର ସହଯୋଗ କାମନା ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇମାନେ, ଆମର ଜଟଣୀ ବିକାଶ ପରିଷଦର ଭାଇମାନେ ବି ସହଯୋଗ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଯାହା ହଉ, ଏ ପ୍ରୋଗ୍ରାମଟାକୁ ସମସ୍ତେ ସୁଚାରୁ ରୂପେ ତୁଲାଉଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି କହୁଛି, ଜୟ ଭାରତ, ଜୟ ହିନ୍ଦ। ମୋ ନାଁ ହେଉଛି ନଗେନ କୁମାର ସିଂ। ମୁଁ ଏକ ସରପଞ୍ଚ, ଅନ୍ଧାର ପଞ୍ଚାୟତ ଏବଂ ମୁଁ ପୂର୍ବରୁ କୋଅପରେଟିଭର ପାଞ୍ଚ ଥର ସଭାପତି ହେଇଛି ଏବଂ ଆଜି ଆମ ଗ୍ରାମ ପଞ୍ଚାୟତର ଯେ ପୂର୍ବତନ ସରପଞ୍ଚ ଭାବଗ୍ରାହୀ ସାହୁଙ୍କର ଜନ୍ମଦିନ, ସେଇ ଉପଲକ୍ଷେ ଆମର ପଞ୍ଚାୟତର ଲୋକମାନେ ଆଗ୍ରହ ପ୍ରକାଶ କରି ତାଙ୍କର ଜନ୍ମଦିନକୁ ଆଜି ପାଳନ କରାଯାଉଛି ଏବଂ ସିଏ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ରହିଥିଲେ। ତାଙ୍କ ସମୟରେ ଆମର ଗାଁର ବହୁତ କିଛି ଉନ୍ନତି ମଧ୍ୟ ହେଇଛି। ଆମ ସ୍କୁଲ ବର୍ତ୍ତମାନ ସେ ସରକାରରେ ଆମର ଯଥେଷ୍ଟ ଉନ୍ନତି କାର୍ଯ୍ୟକ୍ରମ ସବୁ କରାହେଇଛି ଏବଂ ପଞ୍ଚାୟତର ଅନ୍ୟାନ୍ୟ ଯେଉଁ ବିଭାଗର କାର୍ଯ୍ୟକ୍ରମ ତାଙ୍କ ଦାୟିତ୍ୱରେ ଖୁବ୍ ଅଗ୍ରଗତି କରୁଛି। ତେଣୁ ଆମେ ତାକୁ ଆଶୀର୍ବାଦ କରୁଛୁ, ଭଗବାନଙ୍କ ଆଶୀର୍ବାଦରେ ତମେ ଏ କଣ୍ଟାବାଡ଼ ପାଇଁ ବହୁତ କାମ କର ଏବଂ ଭଲ ନାଁ ନିଅ। ଭବିଷ୍ୟତରେ ଯେମିତି ଲୋକ ମନେ ରଖିବେ ଯେ ଭାବଗ୍ରାହୀ ସବୁ ସମୟରେ ଆମର କଣ୍ଟାବାଡ଼ରେ ବହୁତ କିଛି ଉନ୍ନତି ହେଇପାରିଛି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି ଏବଂ ପଞ୍ଚାୟତବାସୀଙ୍କୁ କହୁଛି, ସମସ୍ତେ ସହଯୋଗ କରି ମିଳିମିଶି କାର୍ଯ୍ୟକ୍ରମକୁ ଆଗେଇ ନିଅ। ଏତିକି କହି। ଆଜି ଶ୍ରଦ୍ଧେୟ ରାଜୁ ଭାବଗ୍ରାହୀ ସାହୁର 48ତମ ଜନ୍ମଦିନ ଉପଲକ୍ଷେ ଆମେ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ସବୁ ସାଧନ କରିଥିବାରୁ ଆମେ ତା ପାଖେ ଚିର ଋଣୀ ଏବଂ ସେ ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ତାକୁ ଶକ୍ତି ଦିଅନ୍ତୁ, ଯେମିତି ବହୁତ ଆଗକୁ ଗାଁକୁ ଏବଂ ପଞ୍ଚାୟତକୁ ଏବଂ ସାରା ଓଡ଼ିଶାରେ ନାଁ ଏକ ନମ୍ବର କରି ରଖୁ। ଆମେ ତାକୁ ସେଥିପାଇଁ ଅନୁରୋଧ କରୁଛୁ। ଦିଲୀପ କୁମାର ମାର୍ଥା, ମୁଁ କଣ୍ଟାବାଡ଼ ନେତାଜୀ ୟୁଥ୍ କ୍ଲବର ସଭାପତି। ଆଜି କଣ୍ଟାବାଡ଼ ପଞ୍ଚାୟତରେ ଏତେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମର ମୂଳ ହେଲା, ଆଜି ହେଉଛି ଆମ କଣ୍ଟାବାଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାବଗ୍ରାହୀ ସାହୁ ଶ୍ରଦ୍ଧେୟ ରାଜୁର 48ତମ ଜନ୍ମବାର୍ଷିକୀ। ପ୍ରତିବର୍ଷ ସେ ତା ଘରଟି ବଡ଼ ଧୁମଧାମରେ ପାଳନ କରୁଥିଲା ଜନ୍ମଦିନ। କିନ୍ତୁ ଏ ବର୍ଷ ଆମର ଶୀତଳଷଷ୍ଠୀ ପ୍ରୋଗ୍ରାମ ପ୍ରସ୍ତୁତି ଚାଲୁଥିବାରୁ ସେ ଏଥିରେ ମନ ନ ଦେଇ ଆମ କଣ୍ଟାବାଡ଼ରେ ଥିବା ଆଦୃତ ଚିଲଡ୍ରେନ୍ସ ହୋମ୍, ଯେଉଁ ଅନାଥ ଛୁଆମାନେ ଅଛନ୍ତି, ତାଙ୍କ ଗହଣରେ ଦିନରେ ସେ ଜନ୍ମଦିନ ପାଳନ କରିଛନ୍ତି। ଆଜି ଏଠାରେ ସୌଜନ୍ୟମୂଳକ ଭାବେ ପଞ୍ଚାୟତ ଅଫିସରେ କ୍ଷଣିକ ଇଏରେ ପାଳନ କରାଗଲା ତ ଜନ୍ମଦିନ। ତେଣୁ ବହୁତ ଉନ୍ନତିମୂଳକ କାର୍ଯ୍ୟରେ କଣ୍ଟାବାଡ଼ ପଞ୍ଚାୟତରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାର ଶିରୋଧାର୍ଯ୍ୟ ହେଲା ଭାବଗ୍ରାହୀ ସାହୁ ରାଜୁ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ କରନ୍ତୁ ଏବଂ ଶୁଭ ଆଶୀର୍ବାଦ ତାଙ୍କ ପ୍ରତି ରହିଥାଉ। ଏତିକି କହି ବକ୍ତବ୍ୟ ରଖୁଛି। ସରପଞ୍ଚ ଭାବଗ୍ରାହୀ ସାହୁ, ତାଙ୍କର ଆଜି 48ତମ ଜନ୍ମଦିବସରେ ବିଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ସିଏ ତାଙ୍କର ସରପଞ୍ଚ ଥିବା ସମୟରେ ଏବଂ ବର୍ତ୍ତମାନ ବି ସେ ଗ୍ରାମ ପଞ୍ଚାୟତର ଯେଉଁ ମୁଖ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, କମ୍ ବୟସ ହେଲେ ମଧ୍ୟ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ପାଇଁ ତାଙ୍କର ଅବଦାନ। ତେଣୁ ତାଙ୍କର ଏଇ ଶୁଭ ଦିନରେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।